ବଡ଼ ଦୁଃଖଦପୂର୍ଣ୍ଣ ଅବଶ୍ୟ ଏଥିପାଇଁ ଗର୍ବ, ଦେଶ ପାଇଁ ଗୋଟେ ଶହୀଦ ହେଲା ସେଇଟା ଆମ ପାଇଁ ଗର୍ବ, କିନ୍ତୁ ଗୋଟେ ପରିବାରରୁ ଗୋଟେ ଜିନିଷ ଯେତେବେଳେ ବିଛୁଡ଼ିତ ହେଇଯାଉଛି ସେ ଯୋଉ ଦୁଃଖାନ୍ତକ କାହାଣୀ ସେଟା ଭାବିଲା ବେଳକୁ ଛାତିରୁ ରକ୍ତ ଖସିବ। ପାଇଲେ ଗଣମାଧ୍ୟମ ଖବର ପାଇଲେ ଖବର ବର୍ତ୍ତମାନ ସୁଦ୍ଧା ମିଳିଛି ନା ଗଣମାଧ୍ୟମ ଖବର ଆପଣ ଆମେ ମୋବାଇଲରୁ ଦେଖିଲୁ, ମୋବାଇଲ ଠିକ୍ ଘଟଣା ଦୁର୍ଘଟଣା ଘଟିଗଲା। କେମିତି ଆପଣମାନଙ୍କ ସହିତ ଯେବେ ମିଶିତ ପିଲା ଆପଣମାନଙ୍କ ସହିତ ମିଶିଛନ୍ତି, ଆପଣମାନେ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କେମିତି ସ୍ୱାଭାବିକ ବ୍ୟକ୍ତି ଥିଲେ ଦେବାଶିଷ? ସରଳ ସ୍ୱଭାବ, ଅତି ସରଳ ସ୍ୱଭାବ, ଅତି ସରଳ ସ୍ୱଭାବ, ସୁନ୍ଦର ଚରିତ୍ର, ଯୋଉଟାକି କେଉଁଟେ ଅବର୍ଣ୍ଣନୀୟ ଜିନିଷ, ଯୋଉଟାକି ଆମେ ବର୍ଣ୍ଣନା କରିବା ପାଇଁ କେବେ ବି ଆଉ କରିବା ପାଇଁ ଆଉ ଆମର ମାଟି ବି ଝୁଲୁଛି। ଏଣ୍ଟାୟାର ଗ୍ରାମ ପଞ୍ଚାୟତ ପୁରୀ ଡିଷ୍ଟ୍ରିକ୍ଟ କରନ୍ତୁ, ସତ୍ୟବାଦୀ ବ୍ଲକ କରନ୍ତୁ, ଏଣ୍ଟାୟାର ଓଡ଼ିଶାବାସୀ ବି ଆଜି ଝୁଲିବେ। ଯୋଉମାନେ ତ ଆପେ ପଟେ ଦେଖୁଛୁ, ତାଙ୍କ ଫିଗର ଦେଖିଲେ ଏବେ ବି ଝୁଲୁଥିବ ଗୋଟେ ହିରୋ ଟକାଟା ଚାଲିଗଲା। ଏଟା ଆଉ ସବୁଠୁ ଦୁଃଖଦ, ଗୋଟିଏ ଗର୍ବ ହେଉଛି ସେଥିପାଇଁ। ଅନ୍ୟ ପକ୍ଷରେ ତାଙ୍କର ସବୁ ରହିଛନ୍ତି ସମସ୍ତଙ୍କୁ, ତା ଜେଜ ଅଛନ୍ତି, ଜେଜମା ଅଛନ୍ତି, ତାର ସ୍ତ୍ରୀ ଅଛି, ତାର ଗୋଟେ ସାନ ଭାଇ ଅଛି, ଆଉ ଦୁଇ ଚାରିଟି ଭାଇ ଅଛନ୍ତି, ତାର ନିଜର ବାପା, ସମସ୍ତେ ସମସ୍ତେ ପରିବାର, ଏଣ୍ଟାୟାର ପରିବାର, ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର। ସେ ପରିବାରରେ ରବର୍ଟ 20 ମେମ୍ବର ଅଛନ୍ତି ଯୌଥ ପରିବାର। ସେ ଆଉ ଯାହା ପରିବାର ସହିତ ଆଲୋଚନା କରିଥିଲୁ, ଏଇ ଅକ୍ଷି ତୃତୀୟାରେ ତାଙ୍କର ମ୍ୟାରେଜ ଆନିଭର୍ସରି ଥିଲା ବୋଲିକି ମଧ୍ୟ ଇଏ କେଉଁଠି ନା କେଉଁଠି ଅଧୁରା ରହିଲା, ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି, ଗ୍ରାମବାସୀ କେତେ ଦୁଃଖ ଆପଣ ଖାଆନ୍ତିନି, ଖାଆନ୍ତି ସମସ୍ତେ, କିନ୍ତୁ ଖାଏନି। ସୌଭାଗ୍ୟ ପିଲାଟି ଥିଲା, ପିଲାଟି ଥିଲା, ଯାହା ଅସୁବିଧାରେ ବି ଯାହା ପଡ଼େ ବି ସମସ୍ତେ ସାହାଯ୍ୟ ବି କରେ। ଆପଣମାନଙ୍କ ସହିତ ମିଶିଛନ୍ତି, ଆପଣମାନେ ତାଙ୍କ ସହିତ ମିଶିଛନ୍ତି, ଯେ କେତେ କେତେ ସବୁଥିରେ ପତ୍ର ମିଶିଥାଏ, ବହୁତ ଭଲ ପିଲାଟି। ବିକାଶ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ତାଙ୍କର ମଧ୍ୟ ଦେବାଶିଷଙ୍କର ବନ୍ଧୁ ମାନେ ରହିଛନ୍ତି, ପିଉସୀ ମାନେ ରହିଛନ୍ତି, ପିସା ମାନେ ରହିଛନ୍ତି, ଆଲୋଚନା କରିବା ଆଜ୍ଞା। ଆପଣ ଅତି ନିକଟ ଯାଉଛି ମଧ୍ୟ ଯୋଉ ଏକ ପୁଅ ଝିଅ ବେଳା ଥିଲା ସେଥିରେ ଯୋଗ ଦେଇଥିଲେ, କେମିତି କଣ ସେ ସମୟ ଥିଲା, ଶେଷ ଥରଙ୍କ ପାଇଁ ଏବେ ପରିବାର ସହିତ ଆପଣ ଆଲୋଚନା କରିଥିବେ, ତାଙ୍କ ପତ୍ନୀ ସହିତ ଆଲୋଚନା କରିଥିବେ, କଥା କେବେ ହୋଇଥିଲେ, କେମିତି କଣ ଥିଲା ସେ ସମୟର ମୁହୂର୍ତ୍ତ, କେମିତି ଥିଲା? ମୁଁ ତାଙ୍କର ପିଇସା ବି ତାଙ୍କର ଡାକିଥିଲେ ଆମକୁ ଏକୋଇଶିବାକୁ, ମୁଁ ଆସିଥିଲି, ବହୁତ କଥାବାର୍ତ୍ତା ବି ପିଇସା ପତ୍ର ଆମେ ହେଇଥିଲୁ, କହିଲେ ପିଇସା ମୁଁ ଆସିଲେ ଏଇଥରକ ତମ ଘରକୁ ଯିବି, ମୋ ଘରକୁ ହେଉଛି ଯାଇପାରିଲିନି ଆଜି, ଟିକେ ଦୁଃଖ ଲାଗୁଛି। ସେଥିପାଇଁ ବହୁତ ବଢ଼ିଆ ପିଲା, ଭାରତ ମାତା କି ଜୟ। ବିକାଶ ଇଏ ହେଉଛି ବାସ୍ତବରେ ଗୋଟିଏ ଗର୍ବର ଇଏ ଗୋଟିଏ ସ୍ଲୋଗାନ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କ ଭିତରେ ଦୁଃଖର ସେଇ ଛାୟା ମଧ୍ୟ ଖେଳିଯାଇଛି, ଦୁଃଖର ସମସ୍ତେ ଲହରୀ ଭିତରେ, ସମସ୍ତେ ସେଇ ଢେଉ ଭିତରେ ମଧ୍ୟ ସମସ୍ତେ ଲହରୀ ଭାଙ୍ଗୁଛନ୍ତି, କିନ୍ତୁ ବାସ୍ତବରେ ବିକାଶ ଏମିତି ବ୍ୟକ୍ତି ଥିଲେ ଯେ ଦେବାଶିଷ, ଯେ ସମସ୍ତେ ଆଜି ଝୁଲୁଛନ୍ତି, ଗାଁ ମାଟି ଆଜି ଝୁଲୁଛି, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦୁଆର ମୁହଁରେ, ଯେ ତାଙ୍କ ପରିବାର ଯେଉଁ ଭାଙ୍ଗି ପଡ଼ୁଛନ୍ତି, ଯେଉଁ କାନ୍ଦ ବୋଳିଆରେ ତାଙ୍କ ପରିବାର ପୁରା ଫାଟି ପଡ଼ୁଛି, ସମସ୍ତେ ଆସି ତାଙ୍କ ଦୁଆର ମୁହଁରେ ଠିଆ ହୋଇଛନ୍ତି, କାରଣ ସେ ଯାହା ପରିବାର ଲୋକେ ଗ୍ରାମବାସୀ କହୁଥିଲେ, କ୍ରିକେଟ ଖେଳ ହେଉ, ସେ ସମସ୍ତଙ୍କ ପାଖରେ ଠିଆ ହେଉଥିଲେ, କ୍ରିକେଟ ଖେଳ କେମିତି ଆଗକୁ ବଢ଼ିବ ସେଥିପ୍ରତି ମଧ୍ୟ ଉତ୍ସାହିତ କରୁଥିଲେ ଗ୍ରାମ ଯୁବକମାନଙ୍କୁ, ଏପରିକି ମଧ୍ୟ ସେ ଭଲି ଖେଳରେ ମଧ୍ୟ ପୁରା ଗାଁକୁ ଆସିଲେ, ସମୟ ଯେତେବେଳେ ବିତାଇଥାନ୍ତି ଗାଁ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ, ସିଏ ଅଧୁରା ସ୍ୱପ୍ନ ସବୁ ଆଜି କେଉଁଠି ନା କେଉଁଠି ସ୍ୱପ୍ନ ହେଲା ପରି ମଧ୍ୟ ଗ୍ରାମବାସୀ ଅନୁଭବ କରୁଛନ୍ତି, ତାଙ୍କ ଆଉ ଅନ୍ୟମାନେ ରହିଛନ୍ତି ଗ୍ରାମବାସୀମାନେ। ଆପଣ ଦେବାଶିଷକୁ କେତେ ମିଶନ୍ତି ତାଙ୍କ ସହିତ, ସେ କେମିତି ଯୁବକଟିଏ ଥିଲେ, ଯଦି ବା ଆପଣଙ୍କ ପୁଅ ବୟସରେ ହେବେ ଦେବାଶିଷ, କିନ୍ତୁ ଆପଣ ତାଙ୍କମାନଙ୍କ ସହିତ ମିଶିଲା ପରେ କେତେ ମାନେ ଖୁସି ଅନୁଭବ କରନ୍ତି, ଏବଂ ଆଜି ତାଙ୍କର ବିୟୋଗରେ ବା ଆଜି ତାଙ୍କ ସହିଦ ହେଲେ କେତେ ଦୁଃଖ ଲାଗୁଛି ମନରେ? କ'ଣ ଆଜ୍ଞା କହିବୁ, ଆମର ତ ସେ ପୁଅ, ଅତି ସୁନ୍ଦର ପୁଅ ସିଏ ଆମର, ଆମେ ତାଙ୍କୁ ଆଜି ହରେଇ ଦେଇଛୁ, ବହୁତ ଦୁଃଖ କଥା। ଆଉ ମଧ୍ୟ ଦେଶ ପାଇଁ ସିଏ ଶହୀଦ ହେଇଛି, କିନ୍ତୁ ଆଉ ବିଶେଷ କିଛି କହିପାରୁନି, ଏତିକି ମୋର କହିବାର। ନିଶ୍ଚିତ ଭାବରେ ଆପଣ ପୁରା ଦୃଶ୍ୟ ବିକାଶ ଦେଖୁଛନ୍ତି, ସମସ୍ତେ ପୁରା ଦ୍ୱାର ମୁହଁରେ, ଦେବାଶିଷଙ୍କର ଦ୍ୱାର ମୁହଁରେ ଆସିକି ରୁଣ୍ଡ ହୋଇଛନ୍ତି ସମସ୍ତେ ସେଇ ଖବର ଶୁଣିବା ମାତ୍ରକେ। ଯଦି ବା ଡିପାର୍ଟମେଣ୍ଟ ପକ୍ଷରୁ ଖବର ଆସିନାହିଁ, କିନ୍ତୁ ଗଣମାଧ୍ୟମ ଯେତେବେଳେ ଖବର ପ୍ରକାଶିତ ହେଲା, ପାଞ୍ଚ ଜଣ ଯବାନ ଶହୀଦ ହେଲେ, ତା ମଧ୍ୟରୁ ଓଡ଼ିଶାର ଜଣେ ସାକ୍ଷୀ ଗୋପାଳ ଅଲଗୁମ ପଞ୍ଚାୟତ ଖଣ୍ଡେଶ ସାହିର ଜଣେ ଯୁବକ ଦେବାଶିଷ ରହିଛନ୍ତି, ତ ଇଏ ଖବର ଯେତେବେଳେ ପରିବାର ଲୋକେ ବିକାଶ ଜାଣିଲେ, ତାପରେ ପରିବାର ଲୋକେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ, କାନ୍ଦ ମୋବାଇଲରେ ମଧ୍ୟ ପୁରା ଗାଁ ମଧ୍ୟ ଫାଟି ପଡ଼ୁଛି, ସବୁ ପୁରା ସ୍ତବ୍ଧ ହୋଇଯାଇଛି, ସମସ୍ତେ ଶୂନଶାନ, ଯେହେତୁ ଠିକ୍
संध्या समय खबर टी प्रचार है गणमाध्यम समस्त भितर गोटे दुखर लहरी खेली जाइए एवं जो समस्त मुहर गोटे कथा बाहर कि देवाशीष सेमती गोटे व्यक्ति थे सेमती जो युवक थे जे सी गाँव को आसर कार्यर जो छुट्टी नहीं कि गाँव को आसती ग्रामर पा छोट पिला आरंभ कर वृद्ध पर्यटन समस्त साथी अति मानते मन खोला भाव में मिशि था प्रत्येक गाँव आनुष्ठानिक कार्य से जोग दे था सब थे उत्साहित कर ग्रामवासी मान को कि अमुक जिनस कार्य करवा समूह कार्य कर एमती किसी मनोवृत्ति सेवा कर मनोवृत्ति माटी माँ जीवन दे गोटे पटे ग्रामवासी गर्वित से पर लोके जो वंदे मातर जो स्लोगान पकाते कौटना के गर्वर मन छाती फाटी पड़ुच्छे कितु गोटे पटे दुखर छाती के फाटी पड़ुच्छे।